ବାପାଙ୍କ ମୃତ୍ୟୁର 13 ଦିନ ବିତିନି। ପରିବାରର ଆଉ 2 ଜଣ ଚିରନିଦ୍ରାରେ ଶୋଇପଡ଼ିଲେ। ବାପାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଆଉ ଏବେ ପରିବାରର 2 ଜଣ ମୃତ୍ୟୁ ହୋଇଥିବା ଖବର ପରିବାରକୁ ସ୍ତବ୍ଧ କରିପକାଇଛି। ଏମିତି ମୃତ୍ୟୁ ଆସେ କିଏ ବା ଜାଣିଥିଲା। ଏହା ଶୁଣିଲା ପରେ ଛାତି ଫାଟି ପଡ଼ୁଛି, କାହିଁକିନା ବାପାର ଦଶ କାର୍ଯ୍ୟ କରିଥିବା ପୁଅ ଯେ ଆଜି ଏମିତି ଦୁନିଆ ଛାଡ଼ି ଚାଲିଗଲା ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ଏ ଖବର ପରିବାର ଲୋକେ ଜାଣିବା ପରେ କାନ୍ଦ ବବାଳିରେ ଫାଟି ପଡ଼ୁଛି ପରିବାର। ବାପା ଗଲେ, ତାଙ୍କ ସାଥିରେ ପୁଅକୁ ବି ନେଇଗଲେ। ଏବେ ପରିବାରରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାପାଙ୍କ ମୃତ୍ୟୁର 13 ଦିନରେ ଘରକୁ ଆସିଥିବା ଶାଳୀକୁ ଶ୍ୱଶୁର ଘରକୁ ଛାଡ଼ିବାକୁ ଯାଇଥିବା ସମୟରେ ଅଧା ବାଟରେ ଯେମିତି ଜଗି ବସିଥିଲା ଜମ, ଆଉ ଉଭୟଙ୍କ ଜୀବନ ନେଇଗଲା। ଶାଳୀକୁ ଶ୍ୱଶୁର ଘରକୁ ଛାଡ଼ିବାକୁ ଯାଉଥିବା ସମୟରେ ଏକ ଡମ୍ଫର ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଶାଳୀଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଏଭଳି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ନୂଆପଡ଼ା ସଦର ବ୍ଲକ ଡୁମେରିପାଣି ଗାଁ ମୁଣ୍ଡ ପୋଖରୀଠାରେ। ବାଇକ୍ ସହ ମୁହାଁମୁହିଁ ଧକ୍କା ହେଲା ହାଇୱା। ଘଟଣାସ୍ଥଳରେ 2 ଜଣଙ୍କର ଅକାଳରେ ଚାଲିଗଲା ଜୀବନ। ସୂଚନା ଅନୁସାରେ ଏକ ବାଲି ବୋଝେଇ ହାଇୱା ନମ୍ବର 0D26D2036 ଓ ଏକ ପଲ୍ସର ବାଇକ୍ ନମ୍ବର 0D26F3768 ଉଭୟ ମୁହାଁମୁହିଁ ଧକ୍କା ହୋଇଥିଲେ। ମୃତ୍ୟୁ ଖବର ଶୁଣି ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ପ୍ରକାଶ ଯେ ମୃତ ଭିଣେଇ ନୂଆପଡ଼ା ଏନ୍ଏସି ୱାର୍ଡ ନମ୍ବର 8 ପାଳସାଗୁଡ଼ା ଗାଁର 33 ବର୍ଷୀୟ କମଳେଶ ମହାନନ୍ଦ ଓ ତାଙ୍କ ଶାଳୀ ସଦର ବ୍ଲକ ଡୁମେରପାଣି ପଞ୍ଚାୟତର ନନ୍ଦପୁର ଗାଁର 18 ବର୍ଷୀୟ କୃତିକା କ୍ଷେତ୍ରପାଳ ବୋଲି ଜଣାପଡ଼ିଛି। ତେବେ ପ୍ରଚୁର ରକ୍ତସ୍ରାବ ହୋଇ କୃତିକାଙ୍କର ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ବେଳେ କମଳେଶକୁ ସ୍ଥାନୀୟ ଲୋକେ ଡୁମେରପାଣି ସରପଞ୍ଚ ଟେଡରାମ ସାହୁଙ୍କ ସହାୟତାରେ ଉଦ୍ଧାର କରି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ରାୟପୁରକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହିଁ କମଳେଶଙ୍କର ମୃତ୍ୟୁ ହୋଇଥିବା ଖବର ଡାକ୍ତର ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣା ପରେ ଡୁମେରିପାଣି ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଗାଁ ବସ୍ତି ଦେଇ ବଡ଼ ବଡ଼ ଭାରି ଯାନବାହନ ଚଳାଚଳ ହେବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ମୃତକ ପରିବାରକୁ ଅନୁକମ୍ପା ରାଶି ଦାବି କରିବା ପାଇଁ ଲୋକେ ଯୁବତୀଙ୍କ ମୃତଦେହ ପୋଲିସକୁ ଉଦ୍ଧାର କରିବାକୁ ଦେଇନଥିଲେ। ବିଳମ୍ବିତ ରାତିରେ ଉଭୟ ଡମ୍ଫର ମାଲିକ ଓ ମୃତ ପରିବାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଓ ପରେ ଡମ୍ଫର ସହିତ 2 ମୃତଦେହ ଜବତ କରିଥିଲା ପୋଲିସ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।